ଆଜି ପୃଥିବୀରେ ଅନେକ ସ୍ୱର ଶୁଣାଯାଏ। କେହି କେହି କହୁଅଛନ୍ତି ଧନ ଟଙ୍କା ହିଁ ସବୁ କିଛି ଅଟେ। କେହି କହୁଅଛନ୍ତି ଶକ୍ତି ଆଉ ଫେମସ୍ ହେବା ହିଁ ଜୀବନର ଲକ୍ଷ୍ୟ। ଆଉ କେତେ ସ୍ୱର ଆମକୁ ପାପ ଦିଗକୁ ଆକର୍ଷଣ କରେ। କିନ୍ତୁ ପ୍ରଶ୍ନ ହେଉଛି, ଆମ୍ଭେମାନେ ଆଜି କାହାର ସ୍ୱରକୁ ଶୁଣୁଅଛୁ, ଯୀଶୁଙ୍କର ନା ଜଗତର? ଯେଉଁ ବ୍ୟକ୍ତି ପ୍ରତିଦିନ ବାକ୍ୟ ପଢ଼େ, ପ୍ରାର୍ଥନା କରେ, ଆତ୍ମାଙ୍କ ନେତୃତ୍ୱରେ ଚାଲେ, ସେ ପରମେଶ୍ୱରଙ୍କ ସ୍ୱରକୁ ଶୁଣିପାରେ ବା ଜାଣିପାରେ। କିନ୍ତୁ ଯଦି ଆମ୍ଭର ମନ ପୃଥିବୀର କୋଳାହଳରେ ବ୍ୟସ୍ତ ରହେ, ତେବେ ପ୍ରଭୁଙ୍କର କୋମଳ ସ୍ୱରକୁ ଶୁଣିବା କଷ୍ଟକର ହୋଇଯାଏ। ସେଥିପାଇଁ ଆଜିର ବାକ୍ୟ ଆମ୍ଭକୁ ସତର୍କ କରେ ଯେ ଆମ୍ଭେ କି ସତ୍ୟରେ ଯୀଶୁଙ୍କ ସ୍ୱରକୁ ଶୁଣୁଅଛୁ ବା ଚିହ୍ନୁଅଛୁ? ଆମ୍ଭେ କି ତାଙ୍କ ଆଜ୍ଞା ମାନୁଅଛୁ ନା କ'ଣ ଆମେ ଅନ୍ୟ କୌଣସି ସ୍ୱରକୁ ପଛରେ ଚାଲୁଅଛୁ? ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୋ ସହିତ ରୁହନ୍ତୁ। ଆମେ ଦେଖିବା ଯେ ଜଣେ ବିଶ୍ୱାସୀ କିପରି ପ୍ରଭୁଙ୍କ ସ୍ୱରକୁ ଚିହ୍ନିପାରେ ଆଉ କାହିଁକି ଅନେକ ଲୋକ ତାହାଙ୍କ ସ୍ୱରକୁ ଶୁଣି ପାରନ୍ତି ନାହିଁ ଏବଂ ଆମେ କେମିତି ଯୀଶୁଙ୍କ ନିକଟରେ ରହି ତାଙ୍କ ନେତୃତ୍ୱରେ ବିଜୟ ଜୀବନ ବଞ୍ଚିପାରିବା।